ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭାରତର ସବୁଠାରୁ ବଡ଼ ଗେମିଂ ପ୍ଲାଟଫର୍ମ ଯାହାର ନାମ ଓଇଞ୍ଜୋ, ଯେଉଁଠି ଆମେ ପାଇପାରିବା କ୍ୟାରମ୍, କ୍ୟାଣ୍ଡି ମ୍ୟାଚ୍, ଲୁଡୋ, କ୍ରିକେଟ୍, କଲ୍ ବ୍ରେକ୍, ପୁଲ୍ ଭଳି 70ରୁ ଅଧିକ ଗେମ୍, ଆଉ ଗେମ୍ ଖେଳି 50 ଲକ୍ଷ ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ଜିତିପାରିବା। ଆଉ ଏଠି ଫ୍ରି ଓ ପେଡ୍ରେ ଏହି ଦୁଇ ପ୍ରକାର ଗେମ୍ ଖେଳିପାରିବା। ଆଉ ସେତିକି ନୁହେଁ, କ୍ରିକେଟ୍ ଫୁଟବଲ ଯଦି ଆମେ ଦେଖୁଥିବା ଏଥିରେ ଫାଣ୍ଟାସି ଟିମ୍ ବନେଇ ଆମେ ଜିତିପାରିବା। ଆଉ ହଁ, ଏହି ଗେମ୍ରେ ଆମେ ରିଏଲ୍ ପ୍ଲେୟାର ପାଇପାରିବା, ଆଉ ଏହି ଖେଳକୁ ମଧ୍ୟ ସହଜରେ ଜିତିପାରିବା। ଆଉ ଏଥିରେ ଜିତିଥିବା କ୍ୟାସ୍ ପ୍ରାଇଜ୍କୁ ସହଜରେ ପେଟିଏମ୍, ୟୁପିଆଇ, ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ୱିଡ୍ର କରିପାରିବା। ଖାଲି ସେତିକି ନୁହେଁ, ଆଉ ଏହି ୱିଞ୍ଜୋ ଷ୍ଟୋର୍ରେ ଅଛି ଫ୍ରି ଫାୟାର୍ ଡାଇମଣ୍ଡ, ଭାରତରେ କମ୍ ପଇସାରେ ପାଇପାରିବା। ଆଉ ବଡ଼ ବ୍ରାଣ୍ଡରେ ଯେମିତିକି ମିନ୍ତ୍ରା, ହଟ୍ଷ୍ଟାର୍, ଡୋମିନାନ୍ସ ଡିସ୍କାଉଣ୍ଟରେ କୁପନ୍ ପାଇପାରିବା। ତାହେଲେ ଆଉ ଡେରି କାହିଁକି, ପଇସା ଜିତନ୍ତୁ, ପଇସା ବଞ୍ଚାନ୍ତୁ। 7 ଦିନ ମଧ୍ୟରେ ସ୍ପିନର୍ ବୁଲେଇଲା ପରେ କେଟିଏମ୍, ରୟାଲ ଏନଫିଲ୍ଡ, ଆଇଫୋନ୍ ଇତ୍ୟାଦି ମଧ୍ୟ ଜିତିପାରିବେ। ତାହେଲେ ଆଉ ଡେରି କାହିଁକି, ତଳେ ଦିଆଯାଇଥିବା ଡେସ୍କ୍ରିପ୍ସନ୍ରେ ଲିଙ୍କ୍କୁ ଯାଇ ୱିଞ୍ଜୋ ଆପ୍କୁ ଡାଉନଲୋଡ୍ କରନ୍ତୁ, ଆଉ 50 ଟଙ୍କାର କ୍ୟାସ୍ବ୍ୟାକ୍ ପାଆନ୍ତୁ। କାଲି ଭସେଇଛି ଡଙ୍ଗା ଜଳରେ ଜଳରେ ଜଳରେ, ଆଜି ଭାସିବ ମାଛ ଝୋଳରେ ଝୋଳରେ, ଲା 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 ଲା। ଚେମିଡ଼ି ଲୋ ମା, ଚେମିଡ଼ି ଘରେ ଅଛୁ ନା? ହଁ ହଁ, ଘରେ ଅଛି। କାହିଁକି ଏମିତି ରଡ଼ି ଛାଡ଼ୁଛୁ କି? ସେଥିପାଇଁ ମାଛ ନେଇ ଆସିଛି, ନେଲୁ ନେଲୁ, କୋଡ଼ା କରି ଭାଜି ଆମ୍ବୁଲ ପକେଇ ଝୋଳ କରିଦେଲୁ, ମୁଁ ଟିକେ ଗାଧେଇ ଆସେ। ହଉ ହଉ, ତୁ ସେଇ ମାଛଟା ଚୁଲି ପାଖରେ ରଖି ଦେଇ ଯା, ମୁଁ ଯାଉଛି। ମାଛଟା ଚୁଲି ପାଖରେ ରହିଲା, ତୁ ଜଲ୍ଦି ଜଲ୍ଦି ଭାଜି ଦେ, ନହେଲେ ଆଇଁଷା ବାସନା ପାଇଲେ ନା କୁକୁର ବିଲେଇ ମାଛଟାକୁ ଟାଣି ନେବେ ଯେ। କାହିଁକି ଏମିତି ବକର ବକର ହଉଛୁ? ତୁ ମାଛଟା ରଖି ଦେଇକି ଯାଉନୁ, ଗାଧେଇବୁ। ହଉ ହେଲା, ମୁଁ ମାଛଟା ରଖି ଦେଇ ଗାଧେଇ ଯାଉଛି, ତୁ ଆଉ ଏତେ ରାଗେ ନା। ମୁଁ କାହିଁକି ରାଗିବି, ତୋର ତ କାମ ଗୁଡାକ ସେଇଭଳିଆ। ଆଉ ଥଣ୍ଡି ଥଣ୍ଡି ପାନି ନା ନା ଚାଇଏ, ଲା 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 ଲା। ବୁଝିଲାଣ୍ଟି ମା, ଗତ ବର୍ଷ ଛାଡ଼ ଖାଇରେ ପଇସା ଅଭାବରୁ ସିନା ମାଂସ ପାଇଁ ମାଡ଼ ଖାଇଥିଲେ, କିନ୍ତୁ ଏଥର ଛାଡ଼ ଖାଇରେ ନିଶ୍ଚୟ ମାଟି ହାଣ୍ଡି ମଟନ କରିବା। ସେଥିପାଇଁ ପରା ମୁଁ 2000 ଟଙ୍କା ଆଣିଛି। ଥାଉ ଥାଉ, ଏତେ ଫୁଟାଣିଆ କଥା ଆଉ କହନା, ମାଂସ କିଣିଲା ବେଳେ ତୋ କରାମିତିଟା ଜଣା ପଡିଯିବ। ଏତେ ଜୋର କଣ ବ୍ରେକ୍ ମାଇଲୁ? ତତେ କଣ କିଛି ଜଣା ପଡୁନି କି? ଗୋଟେ କୁକୁଡ଼ା ବାସି ଚକା ତଳେ ଜୀବନ ଦେଇ ସାରିଲାଣି। ତାହେଲେ ତ ବଢିଆ ହେଇଛି, କୁକୁଡ଼ାଟା ନେଇଯିବା, ଆଜି ତ ମାଗଣାର ଛାଡ଼ ଖାଇ ହେଇଯିବ। ଆଉ କଣ ହେଲା ବେ ପବନା ଦଳ, ମୋ କୁକୁଡ଼ାକୁ ମାରିଦେଇ ମାଗଣାରେ ଛାଡ଼ ଖାଇ କରିବ ବୋଲି ମନ ବଳେଇଛ? ଆମେ କିଛି ଜାଣିନୁ, ତମେ ଆମ କୁକୁଡ଼ାକୁ ମାରିଛ, ଆମକୁ ଗୋଟେ କୁକୁଡ଼ା ଆଣିକି ଦବ। କୁକୁଡ଼ା ତ ମରିଗଲା, ଆମେ ପୁଣି କୋଉଠୁ ଗୋଟେ କୁକୁଡ଼ା ଆଣିକି ଦେବୁ? ତାହେଲେ ଆମ କୁକୁଡ଼ାର ଦାମଟା ଦେଇଦିଅ। ମଲା କୁକୁଡ଼ାର ପୁଣି ଦାମ କଣ? ମେଟିମା, ତୁ 100 ଟଙ୍କା ଦେଇଦେଲୁ। କଣ ହେଲା, ଆମର ଅଣ୍ଡା ଦିଆ କୁକୁଡ଼ାକୁ ମାରି 100 ଟଙ୍କା ଦଉଛ? ମୋର କୁକୁଡ଼ାଟା ଅଣ୍ଡାରୁ ଛୁଆ କରିଥାନ୍ତା, ସେଇ ଛୁଆ ବଡ଼ ହେଇକି ଅଣ୍ଡା ଦେଇଥାନ୍ତା, ପୁଣି ସେଇ ଅଣ୍ଡାରୁ ଛୁଆ ହେଇଥାନ୍ତା, ପୁଣି ଛୁଆରୁ ଅଣ୍ଡା, ପୁଣି ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଛୁଆ ଅଣ୍ଡା, ଛୁଆ ଅଣ୍ଡା, ଛୁଆ ଅଣ୍ଡା, ଛୁଆରୁ ଅଣ୍ଡା, ପୁଣି ଅଣ୍ଡାରୁ ଛୁଆ, ଏମିତି ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା ହେଇ ଆମ କୁକୁଡ଼ାର ବଂଶ ବଢିଥାନ୍ତା।
ତୁମେ କଣ କଲରେ ଚଣ୍ଡାଳ, ମୋର ବଂଶ ବୁଡ଼େଇ ଦେଲ। ତୁମ ଦିଟାକୁ ଆଜି ଜମାରୁ ଛାଡ଼ିବି ନାହିଁ, ଜମାରୁ ଛାଡ଼ିବି ନାହିଁ। ମୋର କୁକୁଡ଼ା ବାବଦକୁ 3000 ଟଙ୍କା ଦବ ତ ଏଠୁ ଯିବ। ହଇକି ରେ ବାପ ଧନ, 3000 ଟଙ୍କା ଦବ ତ ଏଠୁ ଯିବ, ନଚେତ ଫଟା ଧଡ଼ ଧଡ଼ିଆ ଲୁନାଟା ଏଠି ଛାଡ଼ି ଦେଇ ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଚାଲି ଯାଅ। 3000 ଟଙ୍କା? ଆମେ ତ ଜାଣିଶୁଣି ତମ କୁକୁଡ଼ାକୁ ମାରିଦେନୁ, ତମ କୁକୁଡ଼ା ଆସି ଚକା ତଳେ ଗଳିଗଲା, ଆମର ଦୋଷ କଣ? ଥାଉ ଆଉ ସେ ସାହିତ୍ୟ ପାଠ ମୋତେ ଆଉ ପଢା ନା ବେ ବାତରା ଛତରା ଟୋକା। ମୋ କୁକୁଡ଼ା ଯେତେବେଳେ ଧାଇଁ ଧାଇଁକି ଆସୁଥିଲା, ତୋ ନଜରଟା କୋଉଠି ପଡିଥିଲା କିବେ? କିଛି ଶୁଣା ଯିବନି, ବାହାର କର 3000 ଟଙ୍କା ବାହାର କର। ଚେମିଳି ଲୋ, ଆମ ପାଖରେ ଏତେ ପଇସା ନାହିଁ, ମଉସାକୁ କହିକି ଟିକେ ଡିସକାଉଣ୍ଟ କର। ହଉ ହେଲା ହେଲା, ତୁମର ନାହିଁ କି ଆମର ନାହିଁ, ଟଙ୍କା 2000 ଦେଇଦିଅ। ବେ ସୁକୁଟା, ଆଉ କାହିଁକି ଚେମିଡି ମୁହଁକୁ ଅନେଇଲୁ, ଦେ ଚେମିଡି ହାତକୁ 2000 ଟଙ୍କାଟା ବଢେଇ ଦେ। ନେ ଲୋ ଚେମିଡି ନେ, ଟଙ୍କାଟାକୁ ଭଲ କରି ଗଣି ନେ। ଚେମିଡି ପଇସା ନେଇକି ଆ, କୁକୁଡ଼ାଟା ପରା ଗନ୍ଧେଇଲାଣି, ମୁଁ ଯାଏ ତାକୁ କଟାକଟି କରିଦିଏ। ଓ ମଉସା, ତମେ କଣ କୁକୁଡ଼ାଟାକୁ ନେଇ ଯାଉଛ? ଆମ କୁକୁଡ଼ା ଆମେ କଣ ନିଅନ୍ତୁନି କି? ଭଲ, ଆଉ କୁକୁଡ଼ା ବାବଦକୁ ଆମେ ଦେବୁ ପଇସା, ତମେ ଖାଇବ ଝୋଳ, ତମେ ତ ବାପ ଝିଅ ଏକା ଚାରି ଯୁଗରେ ସିଆଣିଆ। ଆଉ ଅନେଇଛୁ କଣ ସୁକୁଡ଼ା, ତାଙ୍କ ହାତରୁ କୁକୁଡ଼ାଟାକୁ ଥରେ ଆଣ। ଦିଅ ଦିଅ ଆମ କୁକୁଡ଼ା। ଯାଉଛି ଲୋ ଚେମିଡ଼ି, ଯାଉଛି ଛାଡ଼ ଖାଇ ନେଇକି ଯାଉଛି, ଆଉ ମନ ଦୁଃଖ କରିବୁନି। ଆରେ ରେ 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 ରେ, ଗଲା ଯା ସବୁ ଗଲା, ମାଛଟାକୁ ବିଲେଇ ନେଲା, କୁକୁଡ଼ାଟାକୁ ସୁକୁଟା ନେଲା, ଛାଡ଼ ଖାଇବି ତା ବାଟରେ ଛାଡ଼ିକି ପଳେଇଲା, ମୁଁ ଯା ଚଣ୍ଡାଳ ଖାଲି ଅବାଟରେ ଠେଲି ହଉଛି। ବାଲୋ ଚୁପ୍।